ଆସନ୍ତୁ ବୁଲିଯିବା ସିଦ୍ଧଗିରି ମଠକୁ। ଦେଖନ୍ତୁ, ଏ ମା ବିରାଜମାନ କରିଛନ୍ତି ପାହାଡ଼ ତଳେ ଆଉ ବହୁତ ଅପୂର୍ବ ଜିନିଷ ବି ସେଠି ଅଛି। ଭବ୍ୟ ମନ୍ଦିର, ଚାରିପାର୍ଶ୍ୱରେ ବୃକ୍ଷଲତାରେ ପରିପୂର୍ଣ୍ଣ ହୋଇ ରହିଛନ୍ତି ମା। ତାଙ୍କ ପାଖରେ ବାବା ଅଛନ୍ତି। ଗୁରୁଦେବଙ୍କର ଆସ୍ଥାନ, ଆସ୍ଥାନ ଉପରେ ବସିଛନ୍ତି। ପାହାଡ଼ ମଧ୍ୟ ଜଗିକି ବସିଛନ୍ତି ବାବା। ବାବା ବିନୋଦିଆ ଠାକୁର ଭକ୍ତ ବଚଲ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଏଠି ବାବା ଧ୍ୟାନରତ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ କେମିତି ଚାରିଆଡ଼ ବୃକ୍ଷ ଦେବତାଙ୍କର ଛାଇ ପ୍ରଦାନ କରିଛନ୍ତି ଚାରିଆଡ଼େ। ବହୁତ ମନୋହର ଜାଗା। ଆସନ୍ତୁ ଟିକେ ଯିବା, ତାଙ୍କର ଚାରିପଟେ ପ୍ରଭୁମାନଙ୍କୁ ଦର୍ଶନ କରିବା। ଏଇଠି ପ୍ରଭୁଙ୍କର ଯଜ୍ଞ ସ୍ଥାନ। ଏଠି ବାବା ବସିକି ତାଙ୍କର ପୁସ୍ତକ ଟିକେ ଧରିକି ବସିକି ପଢ଼ୁଛନ୍ତି। ଇଏ ହେଉଛନ୍ତି ହନୁମାନଙ୍କର ବିଗ୍ରହ ଏଠି ରହିଅଛି। ସର୍ବସଙ୍କଟ ମୋଚନ ଜୟ ହନୁମାନ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ସୀତାରାମ ସୀତାରାମ ସୀତାରାମ। ଏଇଠି ପ୍ରଭୁଙ୍କର ନୀତି ହେବା ପାଇଁ କେତେ ଗୁଡ଼ିଏ ନଡ଼ିଆ ଗଛ ଅଛି ଏବଂ ସେ ନଡ଼ିଆରୁ ପଡ଼ିଛି ପ୍ରଭୁଙ୍କ ଲାଗି ଭୋଗ ହେବା ପାଇଁ। ଦେଖନ୍ତୁ, ବାବା ବସିକି ତାଙ୍କର ତାଙ୍କ କର୍ତ୍ତବ୍ୟ କରୁଛନ୍ତି ଏବଂ ଏବେ ନୂଆ ଘରଟିଏ ତିଆରି ହେଉଛି। ଏ ନୂଆ ଘରେ ଭକ୍ତମାନଙ୍କୁ ରହିବା ପାଇଁକା ସୁବିଧା କରାଯାଉଛି। ଏଇଠି ପ୍ରଭୁ ଆସି ଯୋଗଧ୍ୟାନରେ ବସନ୍ତି। ଏଠି ଶିବଲିଙ୍ଗ ଅଛନ୍ତି, ପ୍ରଭୁ ଶଙ୍କର ବିରାଜମାନ କରୁଛନ୍ତି। ଛୁଆ ବାବା ବସିଛନ୍ତି। ବାବାଙ୍କ ପାଖରେ ବସି ପ୍ରଭୁଙ୍କର ଗୁଣ ଗାନ କରୁଛନ୍ତି। ମୋ ନାତୁଣୀ ପ୍ରଣାମ କରୁଛି। ଭାରି ଭକ୍ତି ତାର। ଦୌଡ଼ି ଦୌଡ଼ିକି ଯାଉଛି ମୋ ନାତୁଣୀ ଯାଇକି ପ୍ରଭୁଙ୍କ ପାଖରେ। ଏତେ ଭଲ ପାଇବା ପ୍ରଭୁଙ୍କୁ ଯେ ପ୍ରଭୁଙ୍କୁ ଧରିକି ସେ ମୁଣ୍ଡିଆ ମାରିବ। ଦେଖନ୍ତୁ, ଅପୂର୍ବ ଦୃଶ୍ୟ, ଯେମିତି ତାକୁ କିଏ କହିଦେଇଛି। ଏଠି ଠାକୁର ବସିଛନ୍ତି, ପୂଜା ପାଉଛନ୍ତି, ତାଙ୍କର କଠଉ ପୂଜା ପାଉଛନ୍ତି। ବାବା ବସିଛନ୍ତି, ତାଙ୍କର ପଛପଟେ ମଧ୍ୟ ବିଗ୍ରହ ବସିଛନ୍ତି। ସେଠାରେ ମଧ୍ୟ ପ୍ରଭୁଙ୍କର ବଡ଼ସିଂହାର ବେଶରେ ହେଇ, ବଡ଼ସିଂହାର ବେଶ ହେଇ ସେ ପଲଙ୍କ ଉପରେ ଶୁଅନ୍ତି। ପାଦ ଛୁଉଁଛନ୍ତି କିଏ? ଏଟା ହେଉଛି ପ୍ରଭୁଙ୍କର ଶ୍ରୀମନ୍ଦିର। ଜଗନ୍ନାଥ ପ୍ରଭୁ ଏଠି ବିରାଜମାନ କରୁଛନ୍ତି ଏବଂ ବିଭିନ୍ନ ବିଗ୍ରହ ମାନେ ମଧ୍ୟ ପୂଜା ପାଉଛନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସୁନ୍ଦର ଭାବରେ ଶାଢ଼ୀ ପିନ୍ଧିଛନ୍ତି। ତାଙ୍କର ମନ୍ଦିର ମଧ୍ୟ ନିର୍ମାଣ ହେଉଛି। ଏଇଟି ହେଉଛି ମାଣ୍ଡୁକା ସ୍ଥଳୀ ଏବଂ ଏଠାରେ କିଏ କହିଲା? ମାନେ ପ୍ରଭୁ ପତିତ ପାବନ ଅଛନ୍ତି। ଦେଖନ୍ତୁ, ଭବ୍ୟ ମନ୍ଦିର ଏବଂ ଜଗନ୍ନାଥ କେମିତି ବିରାଜମାନ ହେଇଛନ୍ତି ଆମର ପତିତ ପାବନ ରୂପରେ। ଏ ମନ୍ଦିରଟି ତିଆରି ହେଉଛି ଏବଂ ଭକ୍ତମାନଙ୍କର ବହୁତ ଅନୁଦାନରେ ଏବେ ମଧ୍ୟ ତାଙ୍କର ଚୁଳି ମରା ହେବ ପ୍ରଭୁଙ୍କର। ବୋଧେ 26 ତାରିଖ ବେଳକୁ ଠାକୁରଙ୍କର ପ୍ରତିଷ୍ଠା ହେବ ଏବଂ ବାନା ବାବାଙ୍କ ଆଶ୍ରମରୁ ଗୋଟିଏ ଶାଳଗ୍ରାମ ଆସିଛି ଏବଂ ଶାଳଗ୍ରାମକୁ ନେଇ ସେ ଜାଗାରେ ରଖି ପୂଜା କରୁଛନ୍ତି। ଇଏ ବାନା ବାବାଙ୍କର ଆଶ୍ରମ। ବାନା ପଡ଼ିଆରେ ଥିବା ଏ ଆଶ୍ରମଟି, ଏ ଆଶ୍ରମରେ ଗୁରୁଦେବଙ୍କର ପୂଜା ହେଉଛନ୍ତି। ଇଏ ମା ମଧ୍ୟ ଏଇଠାରେ ଅଛନ୍ତି, ମା ମଧ୍ୟ ପୂଜା ପାଉଛନ୍ତି। ଏ ଗଣପତି, ଏଠାରେ ରାଧାକୃଷ୍ଣ, ପତିତ ପାବନ ବିରାଜମାନ କରିଛନ୍ତି। ଆପଣମାନେ ଯାଆନ୍ତୁ।